ମୋର କେତେଜଣ ୱାର୍କର ଅଛନ୍ତି, ତାଙ୍କୁ ମୁଁ ଯଦି ଭଦ୍ର ଆମେ କହିବି ସେମାନେ ମନ ଦୁଃଖ କହିବି ଆମ ଉପରେ ରାଗିଛି। ଯଦି ଦୋ ଭାଷାରେ ମୁଁ ତାଙ୍କୁ କହିବି ସେ ଭାରି ଖୁସି ଓ ଆନନ୍ଦରେ ଯାଆନ୍ତି। ଯଦି ପ୍ରତାପର ସେଇଭଳିଆ ୱାର୍କର ଥିବେ ସେ ଦୋ ଭାଷା କହିଥିବ, ଖୁସିରେ ଗ୍ରହଣ କରି ଯାଇଥିବେ। ନା ଟ୍ରୁ ଫ୍ୟାନ୍ କ୍ୟାବିନେଟ୍ ମନ୍ତ୍ରୀ କେମିତି କହିବି? ନାଇଁ ମୁଁ କେଉଁ ମନ୍ତ୍ରୀ ନଥିଲି, ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀ ଥିବି। ଏଭଳିଆ ବହୁତର ଭାଷା ବାହାରିଛି, କିନ୍ତୁ କିଛି ଲୋକ ଭଲ ପାଆନ୍ତି ଆମକୁ ହୃଦୟରୁ, ଆଉ ସିଏ ଚାହାନ୍ତି ଟିକେ ଦୋଖରେ କହିଲେ ମୋ ଘରେ ଗୋଟେ ସର୍ଭେଣ୍ଟ ଅଛି ତାକୁ ଚା ଦିଅନ୍ତି, ଆଉ ଦେଖ ମୁଁ ତାକୁ ଦୋଖରେ ନ କହିଲେ ସିଏ ଦୌଡ଼ିକି ଯିବନି ଆଣିବା ପାଇଁ। ମୁଁ ଭଦ୍ରାମ କହିଲି ସୁବାସ ଯା, ସେ ଡେରି କରିବ। ଭାଷା ବେଳେବେଳେ ଭଲ କାମ ବହୁତ କାମ କରେ, ବହୁତ କାମ କରେ। ହଁ ଡାହୁକୁ ଟିକେ ଆଡ଼େ ସବୁ ଡାକିଦେଲେ ଲିଙ୍ଗରାଜଙ୍କ କାଳିସି ଟିକେ ଦୋଖରେ କହିଦେବ ନା ରଥ ବଢ଼ିଲା, ନ କହିଲା ପରେ ତ ରଥ ରହିଯିବ। ସେ ସେଇଠୁ ଗୋଟେ ଆମର ଅଭ୍ୟାସ ରହିଛି, କିଛି ୱାର୍କର ଭଲ ପାଆନ୍ତି ଦୀପଦା ଇଆଡ଼ୁ ସେଆଡ଼ୁ କହିଲେ ତାଙ୍କୁ ଭଲ ଲାଗେ, ସେଇଭଳିଆ ଯଦି ଥିବ ମୁଁ କହିପାରିବି।